ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ ସୁନ୍ଦରତା ଗ୍ରାମରେ ଅଘଟଣ। ବିଦ୍ୟୁତ୍ ଆଘାତରେ ଯୁବକଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ ଆଜି ଦିନ ଏକ ଘଟିକା ସମୟରେ ବିଜୟ କୁମାର ସାହୁଙ୍କ ବଡ଼ ପୁଅ ଅରବିନ୍ଦ ସାହୁ ଘରେ ଲାଇନ୍ ନଥିବା ଅବସ୍ଥାରେ ବିଦ୍ୟୁତ୍ ସଂଯୋଗ କାର୍ଯ୍ୟ କରୁଥିଲେ। ହଠାତ୍ ଲାଇନ୍ ଆସିବାରୁ ବିଦ୍ୟୁତ୍ ଆଘାତରେ ଅଚେତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନା ନେଇଯାଇଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଅଖିଳ ସାହୁ ସୁନ୍ଦରତା ଏଇ ଡେଥ୍ କରିଛନ୍ତି ସେ ଆପଣଙ୍କର କିଏ ହେବେ? ସିଏ ମୋର ସମ୍ପର୍କୀୟ ବଡ଼ ଭାଇ ହେବେ। କେମିତି ହେଲା ଏ ଘଟଣା? ସିଏ ଲାଇନ୍ ପଳେଇ କରେଣ୍ଟ ପଳେଇଥିଲା, ଘରକୁ ଯାଉଥିଲା, ହଠାତ୍ କରେଣ୍ଟ ଆସିଗଲା, ସେ ପ୍ଲଗ୍ ରଖି ଲାଗିଗଲା। ଆଉ କେତେବେଳେ ହେଲା ଏ ଘଟଣା? ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।